तामसा चलई दिन दीपर बस मत पिले एमती आज बाड़े बुनिया जगह भूली जी एकाथरे देखुना बाबू तोर नंद उत्सव हबनी किए कल हबनी हब ना कि दायित्व नाही बोली माने बसी गेम खेलुछन हमर हिसाब पे दादा हमर परिवार हम करबा ना हां एबे सर आइले नमस्कार सर आ कोन करबे नंद उत्सव ए वर्ष करबा निकी हब ना आम एरिया सब वर्ष हो जे वर्ष हबनी निश्चिंत हब कोन सर केमति करबा अरे जेमती हमर प्रति वर्ष राम दाम साम जेमती अस डाकी आनी सब जेमती भेष होंती सेमती कर बस बाहर करवा टे जाक जाक गोष्ठी करवा अरे से बलराम रोल जे कर हगु राशि पड़े जाइए से मामू घर जाइए मामू घर पड़े जाइए रोल किए कर वर्ष पुणी अरे से कृष्ण रोल जे कर सी कड़ा लगे से हगी हो रोल किए कर वर्ष पुणी से कथा तो मुझे भावुँ अरे उल्ला बल्ला कले केमती बोलता उल्ला बल्ला बढ़िया हम से नहीं आसी करदो ठीक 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 ए वर्ष ताले कृष्ण प्रोग्राम हमें उल्ला बल्ला दिला दे देबा ठीक सर हो ये ठीक कौन करती चल कौन कर ली नहीं कौन कर ली कौन कर ली कौन कर ली चल हां आई बड़ी चल चल लगो मौजा मुंकरी मुड़ी आती की के रुआ ऊपर वाई लाइन ना Bang, bang, bang. ये दीटा हम कौन तो धर जाइलो अरे ये दीटा हम काई आइलो ये दीटा बोला बोला कुछ तो हो उठा बोला मते का लाइन मते को लाइन तो निके धरजा देखे हाथ लागे सब सब एबे थाकुला ना बोला ठकुलो जी ना रे वो नंद नंद को नंद हाय वो नंद अब तो नंद नंद जसोदा इला जसोदा निकालू ये अब हम पुआ ये अब हम पुआ चुचु दाबू आ चुचु आप बिकु के बिकु दे चली तो इला तो को चुप तेरे बा वो अब बलराम से अब कुछ बले आओ कौन दी कथा कहलु ढोले लेने ना जीवन आज नंद उत्सव रे हां दिवा ढोल से कोन घर बाहर सिलो के लेट हो गला अबे जे सोई पड़े लाग बट बोला तो कौन खर्च कोन खाई उड़ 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 चल चल चलो अड़गा उड़िया हे बोला बोला दिदा उठो चलो दिवा तो गां रे के कुछ होई गेले तुम भाग्य वाला मोह ना कि तुम पाइला चलो चलो तानी आसो दिवा
ले भी अरे केतना भाग्यो पला खाया पिया बिस्कुट कदली नो बिस्कुट खाइया ଆଉ କଣ ଖାଇଥାନ୍ତି ପକ୍କା ଲଗାଇବା ଆଉଛି ପକାଲେ ମିଳିବ ପକାଲେ ତନ୍ତଲା ହବ ମାଲିଆ ହବ ନ କାଲେ ଦବ ନା ବିସ୍କୁଟ ଦିଅ ବିସ୍କୁଟ ଆମେ ଖାଇଦେବୁ ତାପରେ ଦବ ଆଉ କଣ ଗୋଟେ ମତେ ଗୋଟେ ଦେ ହଁ ଗୋଟେ ଆରେ କାମ ସଇଲା ପିଲା ଶୀଘ୍ର ଶୀଘ୍ର ଆସ ଯିବା ଆଉ ଟିକେ ସେ ତାଙ୍କ ଘର ଆଡକୁ ଯିବା ବା ଆସ କେତେ ଖାଇବ କି ଭାଇ ଏତେ ଖାଇକି ଦେଉଛ କଦଳୀ ଫଳମୂଳ ଖାଇଲଣି ଆଉ ଖାଇବୁ ପକ୍କା ଲଗାଇବୁ ପୁଣି ଟିକେ ଚାଲୁନ ରୁହ ମୋ ପିଲାଙ୍କ ପେଟ କାମୁଡିବ ତମେ ସେମିତି କୁହ ନା ରୁହ ତମେ ଡାକୁଥିଲୁ କାହିଁକି ସାଡ଼କୁ ଚାଲେ ଖାଇବ ଆଉ ଟିକେ ଛୁଆ ଖାଇଦେଲୁ ବଡ଼ ବଡ଼ ଫଳ ଅଛି ଖାଇବ ଚାଲ ପକ୍କା ଲଗାଇବୁ ଖାଇଦେଲ ଇଏ ସଂସାର ଖାଇଦେବେ ଦେଖା ହେଲାଣି ଆଉ ମୋ ପିଲା ଗୁଡାକ ସେଇଭଳିଆ ବା ଖଚର ତମେ ଜାଣିଛ ଆସ ଆସ ବସ ଜଲ୍ଦି ମୋ ଛୁଆଙ୍କ ପେଟ ଫେଟ କାମୁଡିବ ଟିକେ ଧୀରେ ଧୀରେ ଖା ବା ଧର ଧୀରେ ଧୀରେ ଖା ଖା ଗଲା ପେଟ ପୁରା ଫଟେ ଦେଖା ହେଲାଣି ନା ଫୁଟା ନା ବା ଭାଇ ଗୋଲା ମଲ୍ଲୁନୁ ପିନ୍ଧିଲାଣି ଗଲା ଆମର ଗଲ ଆଉ ଚାଲ ଚାଲ ଘରକୁ ସେଇଠି ମୋଲା ହବ ଚାଲ ମୁଁ ଡାକ୍ତର କାହିଁ ତୁ ପରିବା ଗଛ ବିକୁ ତମ ସେଇଠି ଗୋଟେ ମୋଲା ହବ ଚାଲ ମୁଁ ଯାଉନି ଏ ସେମିତି କହିବୁନି ମୋ ପୁଅକୁ ହେଲା ଗୋଲାପ ଲାଗିଲା ଖାଲି ଖାଇବା ହଉଛନ୍ତି ସଂସାର ଖାଇଯିବେ ଯେତେ ଦେଲେ ଖାଲି ଖାଇବା କହୁଛନ୍ତି ଗୋଲାପ ଲାଗିଛି ଚଲା ତୁ ଖାଇବାକୁ ଦଉଛୁ ବୋଲି ଭଲ ଭଲ କଥା କହୁଛୁ ନୁହଁ ଏତିକି ତା ଖାଇବାକୁ ଦବୁ ବିସ୍କୁଟ କରିଦେଲି କହୁଛୁ କେତେ ଖାଇଦେଲୁ ତା ତ ଦବି ଥାଉ ଦବୁ ତ ଦାନ୍ତ ତ ଗଳି ପଡୁ ଗଲମ ହଉଛି ସବୁ ଖୋଲି କାଲି ପକାନ୍ତି ଗଲୁକୁ ଯିବା ଯିବା ଚାଲ ଗଲୁକୁ ଚାଲ ଯିବା ଚାଲ ଯିବା ନା ନା ଗଲୁକୁ ଚାଲ ଚାଲ ପଳେଇବା ଗଲୁକୁ ଚାଲ ଆମେ ଯାଉଛୁ ନା। ଗାଡ଼ିଟା ମୋର ଭାରି ଓଜନ ଲାଗିଲାନି ତାକୁ କାହିଁ ଆଣିଥିଲେ ଖରା ବିଳିଆ ଗୁଡ଼ାକ ନେଇକି ଆଇଛନ୍ତି ଛଡେଇ ଦଉଛି ଦେଖ ନା ନା ଥାଉ ଥାଉ ଖର୍ଚ୍ଚ କରି ଦେଇଛନ୍ତି ପଇସା ଥାଉ ତୋର କଣ ଏଠି ଉଙ୍କୁଣି ଫୁଙ୍କୁଣି ଲାଗୁଛି କି ରାଣୀ ମୋର ହେଇଛି ମୁଁ କିଛି ବୁଝିପାରୁନି ଏତେ ଦିନ ପରେ ଗୋଟେ କଷ୍ଟ କରି ପାଇଛେ ତମେ ଦିଟା ଏଡ଼ିଟିଏ ଛୁଆ ତମେ କହୁଛ ଆମକୁ ଏଠି କ'ଣ କରୁଛି ଯାଉଛୁ ପଳାଅ ଘରକୁ ଆମେ ଯାଉଛୁ ଚାଲ ଯିବା ଆରେ ଏଠି କ'ଣ କରୁଛ ଏ ମୁତିଆ ନା କହି ଆସି ଏଠି ବସି କ'ଣ କରୁଛ ତମେ ସମୟ ନାହିଁ ଚାଲ ସାଡ଼କୁ ତମେ କହିଲ କ'ଣ ବାଲେଶ୍ୱର ଯିବ ବୋଲି କଲ୍ ଅଛି ଛାନିଆ କାହିଁ ହଉଛ ଆଉ 17 ଘର ରହିଲାଣି ହେଲା କି ତେଙ୍ଗୁଡ଼ି ଘର କାର୍ତ୍ତିକ ଅନାଦି ଏ କେତେ ଘର ଶୀଘ୍ର ଆସ ହଉ ରୁହ ଛାନିଆ କାହିଁ ହଉଛ ଯିବା ଚାଲ ଚାଲ ଯିବା ରାଣୀ ଚାଲ ଆମେ ଯିବା ଚାଲ ଏ ଆମକୁ ଆଉ ରଖେଇ ଦେବେନି ଚାଲ ଓହୋ ପଇସା ଦେଇଛନ୍ତି ଆଉ ଚାଲ କ'ଣ ହଉଛି କ'ଣ ବୁଲି ଖେଳୁଛି ବୁଲି ଖେଳୁଛି ସିଏ ତାର ମୁତି ନା କହି ଯାଇ ଗପିଲାଣି ବୁଲି ଖେଳ ଖେଳ ଚାଲ ଚାଲ ମୁଁ ଯିବି ତୁ ଯା ମୁଁ ଖେଳିବିନି ଆଉ ଏଟା ନା ମୁଁ ଯିବିନି ଲୋକ ଏଠି ଅପେକ୍ଷା କରିଛନ୍ତି ସେଠି ମୁଁ ଯିବିନି ଆଉ ଏ ସତରେ ଓଲା ଓଲାଙ୍କୁ ଆଣିକି ନନ୍ଦ ବିଷୟରେ ପୁରା ବଦନାମୀ ମଣିଷ ହେଇଗଲା ଆଉ ମୁଁ ଖାଇନି ପିଇନି ମୁଁ ଖାଇବିନି ଆବେ ଏତେ ଖାଇଲେ ଆଉ କ'ଣ ଖାଇବୁ କଦଳୀ ଗୁଡ଼ା ବିସ୍କୁଟ ଦେଇଦେଇଛି चला मल्लू नु कुला चल तू चल मुझे अरे तू जीवनी